ମାନବ ଶରୀର ଏକ complex network of cell, tissue, organ ଏ ସମସ୍ତକୁ ନେଇ ମାନବ ଶରୀର ଗଠନ ହୋଇଥାଏ ଏବଂ ମାନବ ଶରୀରରେ ମୁଖ୍ୟତଃ 10ଟି ଅଙ୍ଗ ଯାହାକୁ ନେଇ ସମଗ୍ର ଶରୀର କାର୍ଯ୍ୟ ସମ୍ପାଦନ କରିଥାଏ। ଏକରେ ହେଲା skeletal, muscular, nerves, endocrine, lymphatic, respiratory, digestive and urinary, reproductive. Skeletal, muscular, cardiovascular, nerves ଏମାନେ ଶରୀର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଥାନ୍ତି। ଜଣେ ଆଡଲ୍ଟର ସ୍କେଲିଟାଲ ସିଷ୍ଟମ 200 ଖଣ୍ଡ ହାଡ଼ ଥାଏ ଏବଂ 200 ଖଣ୍ଡ ହାଡ଼ ହୋଲ୍ ବଡ଼ିକୁ ଘୋଡ଼ାଇ ରଖିଥାଏ ଏବଂ ସେପ୍ ପ୍ରଦାନ କରିଥାଏ। ଏହା ସହିତ ବିଭିନ୍ନ ଟିସ୍ୟୁକୁ ମଧ୍ୟ ପ୍ରୋଟେକ୍ଟ କରିଥାଏ। ଏହି ସ୍କେଲିଟାଲ ମସ୍କୁଲାର ସିଷ୍ଟମ ଆଙ୍କର ପଏଣ୍ଟ ଯୋଗାଇଥାଏ, ଯାହାକି 3 ପ୍ରକାର ହୋଇଥାଏ। ଏକରେ ସ୍କେଲିଟାଲ, ସ୍ମୁଥ, କାର୍ଡ଼ିଆକ୍। ଏହି 3ଟି ମସ୍କୁଲାର ଆମ ଶରୀରରେ କୋଣ ଅନୁକୋଣରେ ବିଛେଇ ହୋଇଥାଏ। କାର୍ଡ଼ିଓଭାସ୍କୁଲାର ସିଷ୍ଟମ ହେଉଛି ଏକ ପାଇପ୍ ଲାଇନ୍ ପରି, ଯାହା ହାର୍ଟ ବ୍ଲଡ଼ ଭେସେଲକୁ ମଧ୍ୟ ବିଛେଇ ହୋଇଥାଏ। ଏହାକୁ ମଧ୍ୟ ସର୍କୁଲେଟରୀ ସିଷ୍ଟମ କୁହାଯାଏ। କାର୍ଡ଼ିଓଭାସ୍କୁଲାର ସିଷ୍ଟମ ଯାହାକି ଅମ୍ଳଜାନ, ହ୍ୱାଇଟ୍ ବ୍ଲଡ଼ ଏବଂ ହରମୋନ୍, ନ୍ୟୁଟ୍ରିଏଣ୍ଟ ପ୍ରଦାନ କରିଥାଏ। ଶେଷରେ ନର୍ଭ ସିଷ୍ଟମ ଶରୀରର ସମସ୍ତ ନର୍ଭସକୁ ସହ ଯୋଗାଯୋଗ କରିବାରେ ସହଯୋଗ କରିଥାଏ। ନର୍ଭ ସିଷ୍ଟମ କହିଲେ ମସ୍ତିଷ୍କର ସେନ୍ସର ଏବଂ ଇଣ୍ଟେଲେକ୍ଚୁଆଲକୁ କାର୍ଯ୍ୟକୁ ବୁଝାଇଥାଏ। ଏହି ଭିତ୍ତିଭୂମି ସ୍ନାୟୁକୋଷ, ମାଂସପେଶୀ ଏବଂ ହାଡ଼ ତିଆରି କରିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ଅନ୍ୟ 3ଟି କାର୍ଯ୍ୟ ସମ୍ପାଦନ କରିଥାଏ, ଯେପରିକି ଏଣ୍ଡୋକ୍ରାଇନ୍, ଲିମ୍ଫାଟିକ୍, ୟୁରିନାରୀ ସିଷ୍ଟମ। ଏଣ୍ଡୋକ୍ରାଇନ୍ ବା ଅନ୍ତଃସ୍ରାବ ସିଷ୍ଟମ କହିଲେ ଏକ ଗ୍ରନ୍ଥି ଶ୍ରେଣୀ ବା କ୍ରମକୁ ବୁଝାଏ। ଏହା ମଧ୍ୟରେ ସୂଚନା ବହନ ହୋଇଥାଏ ବା ସୂଚନା ଇନଫର୍ମେସନ୍ ପାସ୍ ହୋଇଥାଏ। ଏହି ସ୍ନାୟୁକୋଷ କାର୍ଡ଼ିଓଭାସ୍କୁଲାର ଆଣ୍ଡ ନର୍ଭ ସିଷ୍ଟମ ମଧ୍ୟ କାର୍ଯ୍ୟ ସମ୍ପାଦନ ହୋଇଥାଏ। ୟୁରିନାରୀ ସିଷ୍ଟମ ଏକ ଅନ୍ୟ ଏକ ରେଗୁଲେଟରୀ ସିଷ୍ଟମର ଅନ୍ତର୍ଭୁକ୍ତ, ଯାହାକି ବୃକକ୍, ମୂତ୍ରାଶୟ, ମୂତ୍ରନଳୀ ସହ ସଂଯୋଗ ହୋଇଥାଏ। Urinary system maintain electrolyte level and filter waste from the blood. ଏହି ୱେଷ୍ଟ ରକ୍ତନଳୀ ମାଧ୍ୟମରେ କିଡ଼ନୀରୁ ନିଷ୍କାସନ କରିଥାଏ ଏବଂ ମୂତ୍ର ଆକାରରେ ତାକୁ ନିଷ୍କାସନ ମଧ୍ୟ କରିଥାଏ। ସମସ୍ତ ସିଷ୍ଟମ କାର୍ଯ୍ୟ କରିବା ପାଇଁ ହେଲେ ଆମକୁ ଏନର୍ଜି ଦରକାର। ସେଥିମଧ୍ୟରେ ଅଛି ଶ୍ୱାସକ୍ରିୟା ବା ରେସ୍ପିରେଟରୀ ଏବଂ ଡାଇଜେଷ୍ଟିଭ୍ ମଧ୍ୟ ଅଛି। ଶ୍ୱାସକ୍ରିୟା ହେଉଛି ଏକ କ୍ରିୟା ଯେଉଁଥି ବାୟୁରୁ ଅକ୍ସିଜେନ୍ ଗ୍ରହଣ କରେ ଏବଂ ତାକୁ ଆମ ଶରୀରରେ ମଧ୍ୟ ପ୍ରବେଶ କରିବାରେ ସାହାଯ୍ୟ କରିଥାଏ। ବାୟୁ ନାକ ମାଧ୍ୟମରେ ଆମ ଶରୀରକୁ ପ୍ରବେଶ କରେ ଏବଂ ଏହା ଗଳା ମଧ୍ୟ ଦେଇ ଲଙ୍ଗସ୍, ଫୁସଫୁସକୁ ଯାଏ। ଲଙ୍ଗସ୍ ଫୁସଫୁସରୁ ଅକ୍ସିଜେନ୍ ନେଇ ଏହାକୁ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ କରେ। ତାପରେ ଆସିବା ଡାଇଜେଷ୍ଟିଭ୍ ସିଷ୍ଟମ। ହଜମ ପ୍ରକ୍ରିୟା ହେଉଛି ଏକ ପ୍ରକ୍ରିୟା ଯାହାକି 30 ପ୍ରକାର ଖାଦ୍ୟକୁ ଖାଦ୍ୟରେ କନଭର୍ଟ କରିଥାଏ। ପ୍ରଥମେ ଖାଦ୍ୟ ପାଟିରେ ପ୍ରବେଶ କରି ଚୋବାଇବା ପରେ ଏହା ପାଚନ ନଳୀ ଯାଏ ଏବଂ ଅନ୍ତନଳୀ ପର୍ଯ୍ୟନ୍ତ ଯାଏ। ଏହି ଖାଦ୍ୟକୁ ପୋଷଣ ବା ନ୍ୟୁଟ୍ରିଏଣ୍ଟ ଗ୍ରହଣ କରେ ଏବଂ ବାକି ହଜମ ହୋଇନଥିବା ଖାଦ୍ୟକୁ ମଳ ଆକାରରେ ପ୍ରଦାନ ନିଷ୍କାସନ କରିଥାଏ। ତାପରେ ରିପ୍ରଡକ୍ସନ୍ ସିଷ୍ଟମ, ପ୍ରାଥମିକ ଅବସ୍ଥାରେ ଏହା ସେପ୍ ଗଠନ କରି କୌଣସି ଉପରେ ନିର୍ଭର କରେ ନାହିଁ, ଏହା କେବଳ ଜୀବନ ପ୍ରଦାନ କରିଥାଏ। ଏହି ଅର୍ଗାନ ତିଆରି କେବଳ ଯୌନକ୍ରିୟା ମାଧ୍ୟମରେ ସମ୍ପାଦନ ହୋଇଥାଏ। ଗର୍ଭାଧାନ ହିଁ ଶରୀରର ଆକୃତି ତିଆରି କରିବାରେ ସାହାଯ୍ୟ କରେ ଏବଂ ଶିଶୁ ଜନ୍ମ ହେବାରେ ମଧ୍ୟ ସାହାଯ୍ୟ କରିଥାଏ।